ଆପଣମାନଙ୍କ ପାଖକୁ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ସେଇଟା ହେଉଛି। ଟମାଟୋ ପତ୍ର। ଟମାଟୋ ପତ୍ରର ନୂଆ ରେସିପିଟି ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନି, ମୁଁ କରିକି ଖାଇଛି, ତେଣୁ ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ଟମାଟୋ ପତ୍ର ଯେତେବେଳେ କରିବେ, ଆପଣ କହଳି କହଳି ଦେଖିକି ଆଣିବେ। ଏଇଭଳି ପତ୍ର ଗୁଡ଼ିକୁ କାଟିଦେବେ, ତା ଶିରା ଗୁଡ଼ିକୁ ଫିଙ୍ଗିଦେବେ। ଯେମିତି ମୁଁ ପତ୍ର ଗୁଡ଼ିକୁ କାଢ଼ି ନେଉଛି। କାଟି ସାରିଲା ପରେ ଭଲ ଭାବରେ ଟିକେ ଧୋଇଦେଲି। ଧୋଇ ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଦେଇକି ତାପରେ କଞ୍ଚା ଲଙ୍କା ତିନି ଚାରି ଗୋଟି ଦେଲି, ଭାଙ୍ଗି ଦେଇକି ଦେଲି। ଗୋଟେ ଚାମଚ କଳା ସୋରିଷ ଦେଇଦେଲି, ଗୋଟେ ଚାମଚ ଜିରା ଦେଇଦେଲି। ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିଲି। କରିସାରିଲା ପରେ ଏଇଭଳି ବଟାଟି ହେବ। ଚାଲନ୍ତୁ ଏବେ କ'ଣ କରିବା? ଗ୍ୟାସ୍ରେ କଢ଼ା ବସାଇ ଦେଇଛି। ଏବେ ଗ୍ୟାସ୍ଟି ଅନ୍ କଲି। କଢ଼ା ଗରମ ହେଇଗଲା ପରେ ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ପକାଇଦେଲି, ଅଦା ଛେଚା ଦେଇଦେଲି। ଏଠି ମୁଁ ବିନା ପିଆଜ ରସୁଣରେ ମୁଁ କରୁଛି। ଆପଣମାନେ ଚାହିଁଲେ ଅଦା ଜାଗାରେ ପିଆଜ ରସୁଣ ଦେଇପାରିବେ। ଏଠି ମୁଁ ସେଇ ବଟାଟିକୁ ଦେଇଦେଲି। ଦେଇ କିଛି ସମୟ ତାକୁ ଭାଜି ନେବେ। ଯେଉଁ ଆମର ଟମାଟୋ ପତ୍ରର ଯେଉଁ ଗୋଟେ ସ୍ମେଲ୍ ଥାଏ ନା, କିଛି ସମୟ ଭାଜି ନେଲା ପରେ ସେ ସ୍ମେଲ୍ଟି ଚାଲିଯିବ। ତ ମୁଁ ଭାଜି ନେଉଛି କିଛି ସମୟ ପାଇଁ। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଲି। ମାନେ କଞ୍ଚା ଲଙ୍କା ବାଟିକି ଦେଇଛି, ତେଣୁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ତାକୁ କିଛି ସମୟ ପାଇଁ ଆଉ ଟିକେ ଭାଜି ନେଉଛି। ଗୋଟେ ବାଇଗଣ, ଦୁଇ ଗୋଟି ଆଳୁକୁ କାଟିକି ଧୋଇକି ତାକୁ ମୁଁ ରଖିଛି, ତାକୁ ମଧ୍ୟ ଏବେ ଦେଇଦେଲି। ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ କଷେଇ ଦେବି। ଏ ରେସିପିଟି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାକୁ ପଖାଳରେ, ମୁଢ଼ିରେ, ରୁଟିରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ବହୁତ ଭଲ ଲାଗିବ। କଷେଇ ସାରିଲା ପରେ ତାକୁ ଢାଙ୍କୁଡ଼ି ଦେଉଛି କିଛି ସମୟ ପାଇଁ। ଏବେ ଢାଙ୍କୁଣାଟି କାଢ଼ିଦେଲି। ଟିକେ ସିଝିଗଲାଣି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ସେ ପାଣିଟିକୁ ମୁଁ ଦେଇଦେଲି। ଦେଇସାରିଲା ପରେ ଗ୍ୟାସ୍ ଟିକେ ସିମ୍ କରିଦେଇଛି। ହେଇଗଲା, ଦେଖନ୍ତୁ, ଆମର ଟମାଟୋ ପତ୍ରର ପତୁଆଟି। କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଥରେ କରି ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ।